Hi friends, welcome to my YouTube channel. ଆପଣମାନେ ମୋତେ ମିସ୍ କରିଥିଲେ ନା? ହଁ, ମୁଁ ଜାଣିପାରୁଛି। ଆଉ ଆଜି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଏଇ ଭିଡ଼ିଓଟି ମୁଁ କ'ଣ ପାଇଁ କରିଛି। କାରଣ ଲୋକମାନେ ସବୁ ଅପେକ୍ଷା କରିକି ଥିଲେ, ବର୍ଷେ ହେଲାଣି କୁଆଡ଼େ ଯାଇଥିଲେ ଆର୍ଯ୍ୟ ଶ୍ରୀତମ, ଆଉ ଭିଡ଼ିଓ କାହିଁ ଆସୁନଥିଲା, ଭ୍ଲଗ୍ କାହିଁ କରୁନାହାନ୍ତି। ବହୁତ ଗୁଡ଼ାଏ ପ୍ରଶ୍ନ ରହିଛି। ଚାଲନ୍ତୁ, ଗୋଟେ ଗୋଟେ କରିକି ଉତ୍ତର ଦେବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା, ଆମର ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଭାଇ, ଭାଇ, ଭାଇ। ହଁ। ତମେ ହେୟାର କଟ୍ କ'ଣ ପାଇଁ କରୁନ? ଆଚ୍ଛା ସାଙ୍ଗମାନେ, ଏଇ ପ୍ରଶ୍ନଟା ଆପଣ ଶୁଣିପାରିଥିବେ। ସେ ମୋ ସାନ ଭାଇ। ଆଚ୍ଛା, ମୁଁ ପରୀକ୍ଷା ତ ସରିଲା, ଦଶମ ପରୀକ୍ଷା, ତା ପରଠୁ ମୁଁ ଆଉ ଚୁଟି କାଟିନି। ହେୟାର କଟ୍, ଇଂଲିଶରେ ହେୟାର କଟ୍ କହୁଛି। ହଉ, ହେୟାର କଟ୍ ତ କରିନି। ଆଉ ମୋତେ ମୋ ଚୁଟି ବହୁତ ପସନ୍ଦ ଲାଗେ। ଆଉ ମୁଁ ଅନ୍ୟମାନଙ୍କ ଭଳିଆ ହେୟାର ଷ୍ଟାଇଲ୍ କରିବାକୁ ଏତେ ଭଲ ପାଏନି। ସେମିତି ଚୁଟିକୁ କୁଣ୍ଡେଇ ଦିଏ। ଆଉ କ'ଣ କହିବି? ଆଉ ହେୟାର କଟ୍ କରିବି, ଆଉ 2-3 ଦିନ ଯାଉ କରିବି। ଆଉ ତୋରି ପାଇଁ କାଟିଦେବି ଚୁଟି। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଜଗନ୍ନାଥ ବେହେରା ପଚାରିଛନ୍ତି, କେଉଁଠି ଥିଲ ଭାଇ, ଭିଡ଼ିଓ କାହିଁକି ଆସୁନଥିଲା? ଆଚ୍ଛା, ବର୍ଷେ ତଳେ ତ ମୋର ଦଶମ କ୍ଲାସ୍ ଆରମ୍ଭ ହେଲା, ତେଣୁ ମୁଁ ଟିକେ ସିରିୟସ୍ ହେଇଯାଇଥିଲି ପାଠପଢ଼ାରେ। ସେଥିପାଇଁ ୟୁଟ୍ୟୁବ୍ ଭିଡ଼ିଓ କରିବାକୁ ସମୟ ପାଉନଥିଲି। ଆଉ ବର୍ଷେ ତଳେ ଆପଣ ଦେଖିଥିବେ, ମୋ ଚ୍ୟାନେଲରେ ଗୋଟେ ଲାଷ୍ଟ ଭିଡ଼ିଓ ଆସିଥିଲା, ଆଠଗଡ଼ ମହୋତ୍ସବ 2022। ସେଠି ମୁଁ ଯାଇଥିଲି, ଆଠଗଡ଼ ମହୋତ୍ସବ ଆପଣଙ୍କୁ ଦେଖେଇଥିଲି ଆଉ କହିଥିଲି ଆପଣ ଆମ ଆଠଗଡ଼କୁ ଆସିବା ପାଇଁ। ବାଇ ଦ we, ମୁଁ ରହୁଛି ଆଠଗଡ଼ରେ, ଆପଣ ଯଦି ଜାଣିନଥିବେ। ସେଥିପାଇଁ ଟିକେ ଭିଡ଼ିଓ ଆସିପାରିଲାନି। ଏବେ ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଡେଲି ଭ୍ଲଗ୍ ଆଣିବା ପାଇଁ। ମୋତେ ଆଗକୁ ଜଣେ ପଚାରିଛନ୍ତି, ମୁଁ ଉତ୍ତର ଦେଉଛି। ବଢ଼ିବା ନେକ୍ସଟ ପ୍ରଶ୍ନ ଉପରକୁ। ତାପରେ ଆମକୁ ପଚାରୁଛନ୍ତି ସୁମିତ ସେନାପତି, ଭୁଲିଗଲ, ଭ୍ଲଗ୍ କରୁନ ତ? ଆଚ୍ଛା ଭାଇ, ମୁଁ ଡେଲି ଭ୍ଲଗ୍ କରିବାକୁ ଚେଷ୍ଟା କରିବି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ପୁରା ଚେଷ୍ଟା କରିବି, ବ୍ୟସ୍ତ ହୁଅନ୍ତୁନି। ଆଦିତ୍ୟ ସାହୁ ପଚାରିଛନ୍ତି, ନିଜ ବିଷୟରେ ଟିକେ କୁହନ୍ତୁ। ଆଚ୍ଛା, ମୋ ବିଷୟରେ ଆଉ କ'ଣ କହିବି? ଆପଣ ସବୁ ଜାଣିଛନ୍ତି, ମୋ ଚ୍ୟାନେଲ୍ ନାଁ ଆର୍ଯ୍ୟ ସୀତମ ଶତପଥୀ, ମୋ ନାଁ ବି ସେଇଆ। ଆଉ ମୁଁ ଭ୍ଲଗ୍ସ କରେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ଆଉ ବର୍ଷେ ହେଲାଣି ମୋ ଭିଡ଼ିଓ ଆସିନଥିଲା, ସେଥିପାଇଁ ଲୋକମାନେ ସବୁ ପ୍ରଶ୍ନ ପଚାରୁଛନ୍ତି, କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ? ଏବେ ମୁଁ ଆସିଯାଇଛି, ଚେଷ୍ଟା କରିବି ଭିଡ଼ିଓ କରିକି ଆପଣଙ୍କୁ ଦେବାକୁ। ଆଉ ନିଜ ବିଷୟରେ ଆଉ କ'ଣ କହିବି? ମୁଁ ଆଠଗଡ଼ରେ ରହୁଛି। ମୁଁ ଦଶମ ଶ୍ରେଣୀ ସରିଛି, ପରୀକ୍ଷା ସରିଛି। ଆଉ 3-4 ଦିନ ପରେ ରେଜଲ୍ଟ ବାହାରିବ, ତାପରେ କଲେଜ ଯିବି। କିନ୍ତୁ ଆପଣଙ୍କ ପାଇଁ ଭିଡ଼ିଓ କରିଥିବି। ଆଉ ଆଚ୍ଛା, ନେକ୍ସଟ। ତାପରେ ପଚାରୁଛନ୍ତି ଓମ୍ ମିଶ୍ର, ଏଡ଼ିଟ୍ କରୁଥିବା ଆପ୍ର ନାମ କ'ଣ? ଆଚ୍ଛା ଭାଇ, ମୁଁ କରୁଛି ଇନସର୍ଟ ଆପ୍ ଆଉ ବେଳେବେଳେ କାଇନ୍ ମାଷ୍ଟରରେ ବି କରୁଛି। ତାପରେ ପଚାରୁଛନ୍ତି, ଆରେ ପୁଣି ଓମ୍ ମିଶ୍ର ପଚାରୁଛନ୍ତି, ମୋବାଇଲର ନେମ୍ କ'ଣ? ଆଚ୍ଛା, ଏଇଟା କେଉଁ ମୋବାଇଲ? ଏଇଟା ବା ଆମର ସାଉମି ରେଡ଼ମି, ମଡ଼େଲଟା ମୁଁ ଭୁଲି ଯାଇଛି, ପରେ କହିଦେବି ଆପଣଙ୍କୁ। ତାପରେ ଠାକୁର ପଚାରିଛନ୍ତି, ଡେଲିର ଲାଇଫ୍ ଭ୍ଲଗ୍ କରୁନ? ହଁ ଭାଇ, ମୁଁ କରିବାକୁ ଚେଷ୍ଟା କରିବି। ମାନେ ପ୍ରତିଦିନ ମୁଁ ସକାଳୁ ଉଠିକି ସକାଳେ କ'ଣ କଲି, ତାପରେ ଦ୍ୱିପହରେ କ'ଣ କଲି, କୁଆଡ଼େ ଗଲି, ଆଜି କ'ଣ ଖାଇଲି, ଆପଣଙ୍କୁ ମାନେ ଭିଡ଼ିଓ କରିକି ଦେବାକୁ ଚେଷ୍ଟା କରିବି। ଆପଣ ଦେଖିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ମୋତେ କହିବେ ଯେ କେଉଁ କେଉଁ ବିଷୟରେ ଆପଣଙ୍କୁ ଭ୍ଲଗ୍ ଦେଖିବାକୁ ଭଲ ଲାଗେ। ମୁଁ ଚେଷ୍ଟା କରିବି କରିବାକୁ। ତାପରେ ପଚାରିଛନ୍ତି ଗୋଲୁ, ଗୋଲୁ ପଚାରିଛନ୍ତି, ଭାଇ ହେୟାର କଟ୍ କରୁନ? ହଇରେ ଗୋଲୁ, ତୁ ବି ମୋତେ ପଚାରୁଛୁ? ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଏଥର ଗ୍ରୀଷ୍ମ ଋତୁ ଆସିଲାଣି, ଖରା ବହୁତ ମାତ୍ରାରେ ହେଉଛି, ତାପମାତ୍ରା ମଧ୍ୟ ବୃଦ୍ଧି ପାଇଲାଣି। ଆପଣମାନେ ଜାଣିଛନ୍ତି କ'ଣ ପାଇଁ ତାପମାତ୍ରା ବୃଦ୍ଧି ପାଉଛି? ଗଛ କାଟିଲାରୁ, ଆଉ ମୃତ୍ତିକା କ୍ଷୟ ହେବାରୁ, ଆଉ ପରିବେଶ ପ୍ରଦୂଷିତ ହେବାରୁ, ଆଉ ଘରେ ଘରେ ଯେଉଁ ସବୁ ଏସି ଲଗେଇ ଦେଉଛନ୍ତି, ତା ଯୋଗୁଁ ଗୋଟେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ସେଥିପାଇଁ ମଧ୍ୟ ହୋଇଥାଏ। ଆଉ ସେଥିପାଇଁ ଆମର ବୃଷ୍ଟିପାତ ବି ହେଉନି। ଆଉ ଆପଣମାନେ ତ ଜାଣିଛନ୍ତି ସବୁ। ଆଉ ଆପଣଙ୍କୁ କ'ଣ କହିବି? ଏତେ ଖରାରେ ଆପଣ ଯଦି ପଶୁପକ୍ଷୀମାନଙ୍କ ପାଇଁ ଟିକେ ଖାଇବା ଦେଇପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ପାଣି ତ ରଖିପାରିବେ। ମୁଁ ତ ରଖୁଛି ଛାତ ଉପରେ ଯାଇକି। ଆଉ ମୋର ଆପଣମାନଙ୍କୁ ନିବେଦନ, ଆମର ପୃଥିବୀକୁ ସବୁବେଳେ ସ୍ୱଚ୍ଛ ରଖନ୍ତୁ ଆଉ ଜନସଚେତନ କରାନ୍ତୁ ସମସ୍ତଙ୍କୁ ଯେ ଗଛ ଲଗାନ୍ତୁ ଅଧିକ ମାତ୍ରାରେ, ଯାହାଫଳରେ ସଠିକ୍ ପରିମାଣରେ ବୃଷ୍ଟିପାତ ହେବ ଆଉ ତାପମାତ୍ରା ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଓହୋ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରଥମରେ ମୋ ଭାଇଟା ଗୋଲୁ ପଚାରିଥିଲା, ଭାଇ ହେୟାର କଟ୍ କାହିଁ କରୁନ, ଏଇଠୁ ପଢ଼ି ଦେଇଥିଲା। ସାଙ୍ଗମାନେ, ଏତିକି ଥିଲା ପାଞ୍ଚ ଛଅଟି ପ୍ରଶ୍ନ। ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କଲି। ଆଉ କାଲିଠାରୁ ମୁଁ ଚେଷ୍ଟା କରୁଛି ଡେଲି ଲାଇଫ୍ ଭ୍ଲଗ୍ ଆଣିବା ପାଇଁ। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଯାଇକି ମୋ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍। ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେଉଁ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିବ। ଆଜି ପାଇଁ ଏତିକି ରହୁଛି। Bye bye.